ଭିତରେ ଆପଣ କାହାକେ ଏଲାଇ ଦେଇଛନ୍, କାଣା ଦେଇଛନ୍, ଯେତେବେଳେ ବେଳେ ତାଲା ଦିଶୁଛେ, ଯେନ୍ ଅସୁବିଧା ହେଲା ଯାହା ଆମକୁ ଜଣା ହେଲେ ବି ବହୁତ ଅସୁବିଧା ହେବା। 16 ଦିନରେ ପହଞ୍ଚିଛି ପ୍ରାଣୀ ଚିକିତ୍ସକ ସଂଘର ଧାରଣା। ତେବେ ବିଗତ 16 ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ପ୍ରାଣୀ ଚିକିତ୍ସକ ସଂଘ ପକ୍ଷରୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ପ୍ରାଣୀ ଚିକିତ୍ସକଙ୍କ 16 ଦିନ ଧରି କାର୍ଯ୍ୟ ବନ୍ଦ ଯୋଗୁଁ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ବନ୍ଦ ହେବା ସହ ଗୋ ସମ୍ପଦ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଏହି ଦିନମାନଙ୍କରେ ମଧ୍ୟରେ ମୃତ୍ୟୁ ହୋଇଥିବା ବୀମାକୃତ ପ୍ରାଣୀଙ୍କ ବ୍ୟବଚ୍ଛେଦ ହୋଇପାରିନଥିବାରୁ ଚାଷୀ ବୀମା ଟଙ୍କା ନ ପାଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାସହ ବଲାଙ୍ଗୀର ଜିଲ୍ଲାରେ ନକଲି ପ୍ରାଣୀ ଚିକିତ୍ସକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ସହ ଜିଲ୍ଲାରେ ଥିବା 21 ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଧନ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ପ୍ରାଣୀ ଚିକିତ୍ସକଙ୍କ ଅନୁପସ୍ଥିତିରେ ଏଆଇଙ୍କ ଦ୍ୱାରା ପ୍ରାଣୀଙ୍କ ଚିକିତ୍ସା କରାଯାଉଥିବାରୁ ଏହା ଭାରତ ପ୍ରାଣୀ ଚିକିତ୍ସା ପରିଷଦ ଆଇନ ଓ ନିୟମର ବିରୁଦ୍ଧାଚରଣ କରୁଥିବା ପ୍ରାଣୀ ଚିକିତ୍ସକ ସଂଘ ଅଭିଯୋଗ କରିଛନ୍ତି। ସରକାର କଥା କହିପାରୁନଥିବା, ପ୍ରାଣୀଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ କରି ପ୍ରାଣୀ ଚିକିତ୍ସକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ତେଣୁ ସେମାନେ ଏହିପରି ବିଗତ 16 ଦିନ ହେଲାଣି ଧାରଣାରେ ବସିଛନ୍ତି। ଯଦି ରାଜ୍ୟ ସରକାର ପ୍ରାଣୀ ଚିକିତ୍ସକ ସଂଘର ଦାବି ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଚାଲିଥିବା ଏହି ଆନ୍ଦୋଳନ ଆଗକୁ ବ୍ୟାପକ ରୂପ ଧାରଣ କରିବ ବୋଲି ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ ବଲାଙ୍ଗୀର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ଚେତାବନୀ ଦେଇଛି। ଡକ୍ଟର ସ୍ପନ୍ଦନ ଶାଶ୍ୱତ ଦାସ, ମୁଇଁ ପ୍ରାଣୀ ଚିକିତ୍ସକ ଅଛେ ପୁଇଁତଲା ବ୍ଲକରେ। ଆମେ ଆଜି 16 ନମ୍ବର ଦିନରେ ଆନ୍ଦୋଳନରେ ବସିଲୁନ। ଆଉ ଏନ୍ତା ଆପଣମାନଙ୍କୁ ଆଗରୁ ଜଣା ହେଇଥିଲା ଯେ ଆମର 4 ଦାବି ନେଇକରି ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ଯେନ୍ଟା ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, DSCP, NPA ତଥା ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ସମ୍ପୂର୍ଣ୍ଣ କ୍ରାନ୍ତି ଆମେ ଚାହୁଁଛୁ। ଯେନ୍ତା ମନୁଷ୍ୟ ସେବାରେ, ମନୁଷ୍ୟ ଚିକିତ୍ସା ସେବାରେ ଆପଣମାନେ ଦେଖୁଛନ୍ ଯେ ଆପଣ ନିରାମୟ ନିରୋଗରେ ବିନା ପଇସାରେ ଆପଣ ସୁବିଧା ପାଇପାରୁଛନ୍, କିନ୍ତୁ ଆମର ଗରିବ ଚାଷୀଟି ନିଜର ଚାଷ ଦେଉଛି, 24 ଘଣ୍ଟିଆ ସେବା ନାଇଁ ପାଇପାରବାର, ପଶୁପ୍ରେମୀମାନେ ଦୁଃଖର ଶିକାର ହେଉଛନ୍, କିନ୍ତୁ ଆମେମାନେ ନିରୁପାୟ ହୋଇଯାଇଛୁ। ସରକାର ଆମକୁ କଥା ନାଇଁ ଶୁଣିବା, 16 ଦିନ ହେଲାନ, କିନ୍ତୁ ସରକାର ତାର ପରିପ୍ରେକ୍ଷୀରେ ଆମର ପ୍ରାଣୀ ଚିକିତ୍ସାଳୟମାନଙ୍କେ, ଯେଉଁମାନେ ଅନଭିଜ୍ଞ ପ୍ରାଣୀ ଚିକିତ୍ସକ, ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ଯେଉଁମାନେ ଟ୍ରିଟମେଣ୍ଟ କରିବାର ସାର୍ଟିଫିକେସନ୍ ପାଇନାହାନ୍ତି, ତାଙ୍କୁ କହିଛନ୍ତି ପ୍ରାଣୀ ଚିକିତ୍ସାଳୟ ଚଲାଇବାକୁ। ସେମାନଙ୍କର ଚିକିତ୍ସା କେତେ ଦୂର ଯଥାର୍ଥ ସେଇଟା ଆମେ ଏବେ ଟିପ୍ପଣୀ କରିବାଟା ଠିକ୍ ନୁହେଁ, କିନ୍ତୁ ତାଙ୍କୁ ଆଇନଗତ ଦୃଷ୍ଟିରୁ ସେମାନେ ଯୋଗ୍ୟ ନୁହନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଯାହାଫଳରେ ଯେଉଁ ଟ୍ରିଟମେଣ୍ଟ ହେଉଛି ସେଥିଫଳରେ ଚାଷୀମାନେ ନହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇ ଟ୍ରିଟମେଣ୍ଟ ଫଳରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବି ଡେଭଲପ୍ କରିପାରେ, ବିକଜ୍ ଆଣ୍ଟିବାୟୋଟିକ୍ ଦେବାର କେବଳ ରେଜିଷ୍ଟର୍ଡ଼ ପ୍ରାକ୍ଟିସନ୍ କିମ୍ବା ଡକ୍ଟରମାନଙ୍କୁ ଦିଆହେଇଛି ସାର୍ଟିଫିକେଟ୍, ସେଥିପାଇଁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ, ତା ଛଡ଼ା ବିଭିନ୍ନ ରୋଗ ଯେଉଁଟା ଆମକୁ ମଣିଷମାନଙ୍କୁ ବି ଆକ୍ରାନ୍ତ କରିପାରେ, ସେଭଳିଆ ରୋଗ ବି ବ୍ୟାପିବାର ସୁଯୋଗ ରହିଛି। ତ ଆମେ ସେଥିପାଇଁ ସରକାରଙ୍କୁ ଆମେ ଦାବି ଜଣାଇ ଆସିଛୁ 15 ଦିନ ହେଲାଣି, କିନ୍ତୁ ସରକାର ଆମକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଆଗକୁ ଆହୁରି ଦୃଢ଼ତାର ସହିତ ସରକାରଙ୍କୁ ଏ ଜିନିଷ ଜଣାଇବା ପାଇଁ ଚେଷ୍ଟା କରିବୁ। ଆମେ ଏଠି ବସିଛୁ, ଯଦି ଆମର କାର୍ଯ୍ୟପନ୍ଥା ଆଗକୁ ବି ସରକାର ଆମ କଥା ନ ଶୁଣନ୍ତି, ତେବେ CEC ଆମର ଯେଉଁ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାଙ୍କ ନିର୍ଦ୍ଦେଶ କ୍ରମେ ସେ ଯେଉଁ ନିର୍ଦ୍ଦେଶ ଦେବେ ଆମେ ସେ ନିର୍ଦ୍ଦେଶରେ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରିବୁ। ମନୋରଞ୍ଜନ ନେଗି, CDPO ଅଫିସ୍କେ ଆମେ 15 ଦିନ ହେଲା ବାରମ୍ବାର ଆସୁଛେ, ଆମର କଥା ନାଇଁ ଶୁଣବାର, ସେମାନେ ଆନ୍ଦୋଳନରେ ବସିଛନ୍, ସେମାନେ କହୁଛନ୍ ଆମର ଆନ୍ଦୋଳନ ପୁରା ନାଇଁ ହେବାର ତକ ଆମେ କୌଣସି କାମ ନାଇଁ କରୁ, ତ ସେଥିର୍ଲାଗି ଆମେ ବହୁତ ହଇରାଣ ହେଉଛେ। ଯଦି ମୋର କାମ ଟାଇମ୍ରେ ନାଇଁ ହେଇପାର୍ବା, ତ ମୁଇଁ ଆଗ୍କେ ଅଛେ ଇଲେକ୍ସନ୍ ଆଗରୁ ଯଦି କଣ୍ଡକ୍ଟ ଲାଗ୍ଲା, ଫେର୍ 2 ମାସ ଗଲା, 2 ମାସ ଭିତରେ ତାପରେ ଫେର୍ ବର୍ଷା ମାସ ଆସ୍ଲେ ତାର୍ପରେ ମୋର କାମ କିଛି ନାଇଁ ହେଇପାରେ। ମୁଇଁ MKY ଆପ୍ଲାଏ କର୍ବାର୍ ଲାଗି ଚାହୁଁଛେ ପୋଲଟ୍ରି ଫାର୍ମ। ପାର୍ନାଳ ବ୍ଲକରୁ ଆସିଛେଁ, ହରିକୃଷ୍ଣ ମେହେର। ଆଚ୍ଛା, ମୁଁ ଇଏ CDPO ଅଫିସ୍କେ ଆଇଛେଁ, ଆକ୍ଚୁଆଲି ମୁଁ ଗୋଟେ MKY ଆପ୍ଲାଏ କରିଛେଁ ପୋଲଟ୍ରି ଫାର୍ମ ଲାଗି, ତ ସେ ତାର ଗୁହାଲାଟ ନାଇଁ ଆସିପାର୍ବାର, କାରଣ ପଚାରିଲେ BVO କହୁଛନ୍ ଆମେ ଷ୍ଟ୍ରାଇକ୍ରେ ଅଛୁଁ ଆଉ ଡିଲେ ହେବା। ତ ସାର୍, ଇଏ ମାନେ ଷ୍ଟ୍ରାଇକ୍ରୁ ନାଇଁ ହେଲେ ଆମ ଗୁହାଲାଟର କେବେ ପାଇମୁ ଆର୍ କାମ କେବେ ଷ୍ଟାର୍ଟ କର୍ମୁ? ଆମେ ଆପ୍ଲାଏ କର୍ବାର କମ୍ସେ କମ୍ 2 ମାସ ହେଇଗଲାନ, ଆଉ ପେଣ୍ଡିଂ ଆଟ୍ କଲେକ୍ଟର ଦେଖୁଛେ, ସେନୁ ରିପ୍ଲାଏ ସବୁ ଆଉଛେ। ହଁ ସାର୍, ଆମ ଲେଟର୍ଟା ନାଇଁ ପଲେ ଆମେ କାମ କେନ୍ଦ୍ରରେ ଷ୍ଟାର୍ଟ କର୍ମୁ? 2-3 ମାସ ପରେ ବର୍ଷା ଆସିଯିବ, ଫେର୍ ତ କାମ ଡିଲେ ହେବା। ମୁଁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନୀ ଅଫିସର ବଲାଙ୍ଗୀର, ଡକ୍ଟର ସୁବ୍ରମ ମୁଣ୍ଡା। ପହିଲା ତ ଚାଷୀମାନଙ୍କର ଯେନ୍ ଅସୁବିଧାରେ ଇଏ ଅଛନ୍, ସେଥିଲାଗି ଆମେ ତ ମାନେ ହୃଦୟ ଭିତରୁ ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଆମେ ଚାଷୀମାନଙ୍କୁ ତାଙ୍କର ବହୁତ ପ୍ରକାର ଇଏ ତାର ଉପରେ ହିଁ ଭରସା କରିକି ଏମାନେ ରହୁଛନ୍, ଅଥଚ ଆମେ ପୁରା ଠିକ୍ ହିସାବରେ ଆମର ସର୍ଭିସ୍ ଦେଇନାଇପାର୍ବାର୍। ଯେ ଏମାନେ ଷ୍ଟ୍ରାଇକ୍ରେ ଅଛନ୍, ଯେଉଁମାନେ ଆକ୍ଚୁଆଲି ଟ୍ରିଟମେଣ୍ଟ କରିବାର କଥା, ସେମାନେ ଯଦି ଷ୍ଟ୍ରାଇକ୍ରେ ରହିଲେ, ତାଙ୍କର ସପୋର୍ଟିଭ୍ ଷ୍ଟାଫ୍ ନେଇକରି ଆମେ କାମ କରିବାର ତ ମୁସ୍କିଲ୍ ହେ। ଖାଲି ଏତିକି ସରକାରଙ୍କ ଉପରେ ଯେଉଁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଅଛେ, ତାଙ୍କେ ମ୍ୟାନେଜ୍ କରିବାର ଲାଗେ, ଅତି ଇମର୍ଜେନ୍ସି କେସ୍ରେ ଯେନ୍ଟା କରିହେବା ମାନେ ପୁରା ତ ସଲ୍ଭ ନାଇଁ ହେ,
ସେଟାକେ ସେମାନେ ଯେତିକି କରିପାରିବେ ସବୁ ଏଲ୍ଆଇ ମାନଙ୍କୁ ସେଥିରେ ସବୁ 14 ଡିସ୍ପେନ୍ସରିରେ ଆଉ ଆମର ଯେଉଁ ଡିଭିଏଚ୍ ଅଛେ ସେନେ ଜଣେ ଜଣେକେ ଏନ୍ଗେଜ୍ କରାହେଇଛି, ସେମାନେ ରହିବେ, ଯେତିକି ତାଙ୍କ ଦ୍ୱାରା ହେଇପାରିବା ସେମାନେ କରିବେ, ଆଉ ଯେଟା ନେଇପାରିବେ ସେ ମୋର ନମ୍ବର ତାଙ୍କୁ ଦିଆହେଇଛେ, ସେମାନେ କଣ୍ଟାକ୍ଟ କରିକିରି ମୋର ଦ୍ୱାରା ଓଭର ଫୋନ୍ରେ ଯାହା ଟ୍ରିଟମେଣ୍ଟ ହେଇପାରିବା, ଓଭର ଫୋନ୍ରେ ବି ମାନେ 100% ଟ୍ରିଟମେଣ୍ଟ ଯଦି ହେଇଯାଉଛି ତାହେଲେ ତ ବହୁତ କଥା, ଏଇଟା ତ କେବେ ବି ପସିବଲ୍ ନୁହେଁ ଓଭର ଫୋନ୍ରେ କରବାରଟା, ସେଥିଲାଗି ଟ୍ରିଟମେଣ୍ଟ ବି ଆମେ ପୁରା ସାଟିସ୍ଫାକ୍ଟରି ଦେଇ ନେଇପାରବାର, ଯେଉଁଟାକି ଚାଷୀମାନେ ସଫଳ ହେଉଛନ୍ତି। ବଲାଙ୍ଗୀରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।